ହାଇ ସାଙ୍ଗ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସନ୍ତୁ ଆଜିର କାହାଣୀ ଶୁଣିବା, ଶତ୍ରୁ ଓ ମିତ୍ର। ଗୌତମ ବୁଦ୍ଧଙ୍କୁ ଆନନ୍ଦ ପଚାରିଲେ, ତଥାଗତ, ପ୍ରକୃତ ଶତ୍ରୁ କିଏ? ଆନନ୍ଦଙ୍କ ପ୍ରଶ୍ନ ସରିଛି କି ନାହିଁ, ଜଣେ କ୍ଷତବିକ୍ଷତ ଯୁବକ ଦୌଡ଼ି ଆସି ସେଠାରେ ଟଳି ପଡ଼ିଲା। ଗୌତମ ଓ ଆନନ୍ଦ ଉଭୟେ ଲାଗିପଡ଼ି ତା'ର ସେବା କଲେ। ଆନନ୍ଦଙ୍କ ପ୍ରଶ୍ନର ଉତ୍ତର ମିଳିଲା ନାହିଁ। କିଛି ଦିନ ପରେ ଯୁବକଟି ଭଲ ହୋଇଗଲା। ସେହି ସମୟ ଭିତରେ ବୁଦ୍ଧଙ୍କ କଥା, ଆଚରଣ ଓ ସାନ୍ନିଧ୍ୟରେ ପ୍ରଭାବିତ ହୋଇ ସେ ବୁଦ୍ଧଙ୍କ ଶିଷ୍ୟତ୍ୱ ଗ୍ରହଣ କରି ଏକ ଭିକ୍ଷୁରେ ପରିଣତ ହେଲା ଓ ବୁଦ୍ଧ ସହିତ ରହିଲା। କିଛି ଦିନ ପରେ ପୁଣି ଆନନ୍ଦ ସେହି ପ୍ରଶ୍ନ ପଚାରିଲେ। ଏବେ ବୁଦ୍ଧ ସେହି ନୂତନ ଭାବେ ଯୋଗ ଦେଇଥିବା ଯୁବକକୁ ପ୍ରଶ୍ନ କଲେ, କହ, ପ୍ରକୃତ ଶତ୍ରୁ କିଏ? ଯୁବକ ଜଣକ କହିଲେ, ଆଗରୁ ମୁଁ ଥିଲି ଜଣେ ଦୁଷ୍ଟ ଲୋକ। ସେତେବେଳେ ମୋର ଅନେକ ଶତ୍ରୁ ଥିଲେ ଏବଂ ମୁଁ ବି ଅନେକଙ୍କ ଶତ୍ରୁ ଥିଲି। କିନ୍ତୁ ମାର୍ଗ ବଦଳାଇ ସତ୍ପଥରେ ଆସିବା ପରେ ମୋର କେହି ଶତ୍ରୁ ନାହାନ୍ତି। ବୁଦ୍ଧ ଏଇଠି କହିଲେ, ତୁମେ ଯାହା ବୁଝିଛ ତାହା କେବଳ ଆଂଶିକ ସତ୍ୟ। ଅସଲରେ ସତ୍ପଥରେ ଥିବାବେଳେ ତୁମେ ହିଁ ତୁମର ପରମ ମିତ୍ର ହୋଇଯାଅ। କୁପଥରେ ଗଲେ ତୁମେ ହିଁ ତୁମର ଶତ୍ରୁ ହୋଇଯାଅ। ଅବାଟରେ ଗଲେ ବିଭିନ୍ନ ଆଡ଼ୁ ତୁମ ପ୍ରତି କ୍ଷତି ପହଞ୍ଚେ। ସେଇ କ୍ଷତି ବାହାରୁ ଆସୁଥିଲେ ବି ପ୍ରକୃତରେ ତୁମେ ହିଁ ଏହାର କାରଣ। ସୁମାର୍ଗରେ ଗଲେ ତୁମେ କେବଳ ଶ୍ରଦ୍ଧା ଓ ଭକ୍ତି ପାଅ। ଏସବୁ ପାଇବା ପଛରେ ବି କାରଣ କେବଳ ତୁମେ। ତେଣୁ ବାହାରେ ଶତ୍ରୁକୁ ଖୋଜ ନାହିଁ। କେବଳ ତୁମେ ହିଁ ତୁମର ପରମ ମିତ୍ର ବା ଚରମ ଶତ୍ରୁ। କାହାଣୀଟି କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।